କେବେ କେବେ ବାସ୍ତବତା ଆଉ ଛଳନା ଆମ ମନରେ ଭ୍ରମ ସୃଷ୍ଟି କରେ ନା? ଆମେ ଠିକ୍ ଭାବରେ ନିଷ୍ପତ୍ତି ନେଇପାରୁନା ଯେ ଯାହା ଦେଖୁଛୁ ତାହା ସତ ନା ଛଳନା। ତେବେ ଏଇ କବିତା ବାସ୍ତବ ନା ଛଳରେ ଆସନ୍ତୁ ଶୁଣିବା କିଛିଟା ଦ୍ୱନ୍ଦ୍ୱ। ତୁମେ ସତରେ ସ୍ଫଟିକ ପ୍ରତିବିମ୍ବ ପୁଷ୍କରିଣୀର ସ୍ୱଚ୍ଛ ଜଳେ ନା ମହାକାଳ ଫଳ ପରି ଅନ୍ତଃ କଦାକାର ବାହ୍ୟ ଆବରଣ ତଳେ? ତୁମେ ପଙ୍କରେ ଫୁଟି ହସୁଥିବା କମଳର ପାଖୁଡ଼ା ପରି କୋମଳ ନା ପଦ୍ମନାଡ଼ ତଳେ ଲୁଚି ରହିଥିବା ବିଷଧର ସର୍ପର ଗରଳ? ମନ ତୁମ ସ୍ରୋତସ୍ୱିନୀ ଗଙ୍ଗାର ଧାରା ପରି ନିର୍ମଳ ପବିତ୍ର ନା ଗଙ୍ଗା ଗର୍ଭେ ସମାହିତ କୁଢ଼ କୁଢ଼ ଆବର୍ଜନା ପରି ବିସ୍ତୃତ? ଆଖି ତୁମ ସୁଶୀଳ ଚନ୍ଦ୍ରମା ପରି ରୂପିଲି ଜ୍ୟୋତ୍ସ୍ନା ପରିପ୍ଲୁତ ନା ଶଶୀ ଦେହେ କାଳିମା ସାଜି ଗୋପ୍ୟ କଳଙ୍କ ପରି ଅବିଚ୍ଛେଦ୍ୟ? ଆକର୍ଷିତ କରେ ତୁମ କସ୍ତୁରୀ ମୃଗର ରଙ୍ଗ ପରି ଚିତ୍ତାକର୍ଷକ ରୂପ ନା ତୁମେ ଅନ୍ତରରେ ଗୁପ୍ତ ଛଦ୍ମବେଶୀ ମାୟାମୃଗର ସ୍ୱରୂପ? କ'ଣ ତୁମ ହୃଦୟ ଗୋଲାପର ରକ୍ତାଭ ରଙ୍ଗର ପାଖୁଡ଼ା ସମ କଅଁଳ ନା ସୁନ୍ଦର ଗୋଲାପ ତନୁରେ ଉଭା ଯନ୍ତ୍ରଣାଦାୟକ କଣ୍ଟକାମାଳ? ନୟନେ ତୁମ ନୀଳିମାରେ ଭରିଥିବା ଶାନ୍ତ ଲହରୀର ଚମକ ନା ନୀରବେ ଗୁପ୍ତରେ ଘନୀଭୂତ ହେଉଥିବା ସୁନାମିର ପ୍ରତୀକ? କୁହ ନା, ଉତ୍ତର ଦିଅ।